ବିରଳ ପ୍ରଜାତିର ପେଚା ଉଦ୍ଧାର, ରାଇରଙ୍ଗପୁର ବନ ବିଭାଗ ଦ୍ୱାରା ଉଦ୍ଧାର। ସକାଳେ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଦୋକାନ ଚାଳରେ ବସିଥିବା ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ବିରଳ ପ୍ରଜାତିର ପେଚାକୁ ଉଦ୍ଧାର କରିଥିଲେ। ପରେ ଖାଦ୍ୟପେୟ ଦେଇ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି, ରାତିରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେବେ ବୋଲି ବନ କାର୍ଯ୍ୟାଳୟରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।